ଠାକୁର ହେରିକା ଦୀପରେ ସଜାସଜି ହଉ କହିବି। ଯେ ଜଣ କୃଷ୍ଣଙ୍କୁ ଆଜି ଗାଧେଇ ନାହାନ୍ତି ଗାଧେଇ ଆଉ ଧୋଇବାକୁ ନେଇଯିବା। ସିଏ ଆଇଗଲେ ଏ ଯେଉଁ କାନ୍ଥ ନୁହଁ ଇଟା କାନ୍ଥ ପରେ ତାକୁ ଦୂର କରିବା ଏବେ ସେତେବେଳେ ଯାଇଥିଲା ଆଉ ଆସିନି। ମୁଁ କଥା ଡାକିଲି କହୁଛି ମା ମୋ ସାଙ୍ଗେ ନାଗିଲା ବୋଲି ପୁଣି ପଳେଇଲା। ମୁଁ କେତେବେଳେ ଆଉ ନାଗିତେ ନାହିଁ ମୁଁ ତାକୁ ଡାକିଲି କାକେଇକି ଆଣି ତ ଗୋଟା ଗୁଣ୍ଠା ପକେଇଲା ଗୁଣ୍ଠା ପକେଇକିରି ରହିଲା ଖାଇବୁ ନା ହଁ କହୁଛି ଖାଇବୁ ଏତେ ସିଏ ମାନିବନି କାହାର କି ମାନିବନି। ଯେତେବେଳେ ଦୀପ ହରିକା ସଜାସଜି ହବ ସେତେବେଳେ କହିବି। ଶଙ୍ଖଳା ଦିଅ ମତେ। ହଁ ହଁ ଶଙ୍ଖୁଟା ଇଆଡ଼କୁ ଦବ ତୁ ନେଇ ଆସୁନୁ। ଭୋଗ ଭୋଗ ହଉଛି।